ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ଓ କେ କରଳରେ ଝାଡ଼ା ରୋଗରେ ଆକ୍ରାନ୍ତ 3 ଦିନରେ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତ କେ କରଳ ଗ୍ରାମରେ 3 ଦିନରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଅଛି। ମୃତକମାନେ ହେଲେ ଚମ୍ପା ସାହୁ, ଖଗ ଝଡ଼ିଆ, ଅଭି ଘଣ୍ଟିଆ ଓ ବନ ଝଡ଼ିଆ ବୋଲି ଜଣାପଡ଼ିଅଛି। ପୁଣି ଗାଁରେ ପୁନିଆ ଝଡ଼ିଆ 70 ବର୍ଷ, କେ କରଳ ଗ୍ରାମର ଚିନ୍ତାରାମ ଲହରା 28 ବର୍ଷ, କୁଚେଇପଦର ରଘୁନାଥ ଝଡ଼ିଆ 40 ବର୍ଷ, କେ କରଳରୁ ତିନି ଜଣ ଗୁରୁତର ହୋଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଅଛନ୍ତି। ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ, କିନ୍ତୁ ପେଟ ବ୍ୟଥା ଅନୁଭବ କରିବା ଭଳି ଲକ୍ଷଣ ଦେଖାଦେଇଥିବା ଅଞ୍ଚଳବାସୀ କହୁଛନ୍ତି। ଏନେଇ ରାୟଗଡ଼ା ଜିଲ୍ଲା ଚିକିତ୍ସା ଅଧିକାରୀ ଲାଲମୋହନ ରାଉତରାୟଙ୍କ ପ୍ରତିକ୍ରିୟା ପ୍ରକାଶ କରି ଘଟଣାକୁ ସ୍ୱୀକାର କରିଛନ୍ତି। ଉକ୍ତ ଅଞ୍ଚଳକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ତିନି ଜଣିଆ ଟିମ୍ ଓ ଟିକିରି ଚିକିତ୍ସାଳୟରୁ ଟିମ୍ ଯାଇଛନ୍ତି। ଅଖାଦ୍ୟଜନିତ ଫୁଡ୍ ପଏଜନ୍ ହୋଇଥାଇପାରେ, ସେହି କାରଣରୁ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଅଛି। ମୃତ୍ୟୁ ଉପରେ ତଦନ୍ତ ଚାଲିଅଛି। ସଠିକ୍ ସଂଖ୍ୟା ଏବଂ କାରଣ ଜଣାପଡ଼ିନାହିଁ। ସ୍ୱାସ୍ଥ୍ୟ ବିଭାଗ ଉକ୍ତ ଅଞ୍ଚଳ ଉପରେ ଦୃଷ୍ଟି ରଖିଥିବା ପ୍ରକାଶ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଅନ୍ୟପଟେ ଗାଁର ବ୍ୟକ୍ତିଙ୍କ ମୃତ୍ୟୁ ପରେ ଦାହ ସମୟରେ ମଦ୍ୟପାନ କରି ବାହାରେ ଥଣ୍ଡାରେ ଶୋଇବାରୁ ଫୁଡ୍ ପଏଜନ୍ ଏବଂ ଥଣ୍ଡା ଯୋଗୁଁ ମୃତ୍ୟୁବରଣ କରିଥିବା ପ୍ରକାଶ କରିଛନ୍ତି ଗ୍ରାମର ସଦା ଝଡ଼ିଆ। ମୋ ନାଁ ହେଉଛି ସଦା ଝୁଡ଼ିଆ। କୋଉ ଗାଁ ତମର? ଆମର କଣ୍ଟାମାଳ କରଳ ଆଜ୍ଞା। ପ୍ରଥମ ଜିନିଷ କ'ଣ ହେଲା, ଆମର ଖଗ ଝଡ଼ିଆ ବୋଲିକରି 1 ତାରିଖରେ, ଫେବୃଆରୀ 1 ତାରିଖରେ ମରିଗଲେ ଆଜ୍ଞା। ମଲା ପରେ ଗାଁ ଲୋକ ସବୁ ତାକୁ ଦାହ କରିବା ପାଇଁ ଗଲୁ। ଆମ ଦେଶୀ ଗାଁ ହିସାବରେ ସେ ମଲା ପରେ କିଛି କିଛି ମଦ ପାଣି ପିଇଲେ ଗାଁ ଲୋକ। ତା ଭିତରେ ମଧ୍ୟ ଆମର ବନ ଝଡ଼ିଆ ବୋଲିକରି ସେ ମଦ ପିଇକି ରାତି ଥଣ୍ଡା ହେଲା, ବାହାରେ ଶୋଇଦେଲା। ତାର ଶୋଇଲା ଭିତରେ ସେ ମଦ ପିଇବା ପଏଜନିଂକୁ ଆଉ ଥଣ୍ଡାକୁ ତାର ଗୋଟେ ଏମିତି ଶନିପାତ ଭଳିଆ ହେଇଗଲା। ତାକୁ ସକାଳୁ ଉଠାଇଲା ବେଳକୁ ସେ ଆଉ କଥାବାର୍ତ୍ତା ନାହିଁ, ପୁରା ସାଇଲେଣ୍ଟ, ହାତ ଗୋଡ଼ ଚାଲିଲା ନାହିଁ। ତାର ଦାହ କାର୍ଯ୍ୟରେ ଆମର ଅବି ମୁଦଲି ମାନେ ସବୁ ଯାଇଥିଲେ। ସେ ଅବି ମୁଦଲି ହେଲେ କିଛି କିଛି ନିଶା ପିଇକରି ତାର ହେଲେ ରାତି ଯାକ ଥଣ୍ଡା ହେଇକରି ପଏଜନିଂ ହେଇଗଲା। ତାକୁ ରାତି ପ୍ରାୟ 7ଟା ବେଳକୁ ଆମେ ଟିକିରିରୁ ରେଫର କରାଗଲା କାଶୀପୁର ମେଡିକାଲକୁ। ସେଠି ଡକ୍ଟର ଆମର ମୃତ ଘୋଷଣା କଲେ। ତାକୁ ନେଇ ଆଇଲୁ ପ୍ରାୟ 10ଟା ବେଳକୁ ଗାଁରେ। ଆଉ ଆଣିଲା ପରେ ତାକୁ ଗତକାଲି 2 ତାରିଖରେ ତାକୁ ଶବଦାହ ହେଲା। ଆଜି ଫେରେ ଆମର ଗାଁର ତିନି ଚାରି ଜଣ ପେଟ ବଥା, କାହାର ପାରାଲାଇଜ, କାହାର ମାନେ ଫୁଡ ପଏଜନିଂ ହେଇକରି ଟିକିରି ମେଡିକାଲରେ ଭର୍ତ୍ତି ହୋଇ ଅଛନ୍ତି। ଆଉ ଗୋଟେ ପେସେଣ୍ଟ ଆମର ରାୟଗଡ଼ା ରିଫର ହେଲେ, ଆଉ ଜଣେ ପେସେଣ୍ଟ ଆମର ଉଷାପଡ଼ାରେ ଭର୍ତ୍ତି ଅଛି। ଭାବୁଛି ଆଜ୍ଞା, ଆଜିକାଲି ଥଣ୍ଡା ସିଜନକୁ ଆମର ଯୋଉ ଦେଶୀ ଅଞ୍ଚଳରେ ଯୋଉ ମଦ ପଦ ଟିକେ ବିକା ବିକାବିକି ହେଉଛି, ସେଥିରେ କ'ଣ ଗୋଟେ ପଏଜନିଂ ଥିବ। ସେଥିପାଇଁ ଲୋକମାନେ ପେଟ ବଥା ବାହାରୁଛି, ତାପରେ ମୁଣ୍ଡ ବୁଲାଉଛି, ଏ ଅବସ୍ଥାରେ ସବୁ ପୀଡ଼ିତ ଅଛନ୍ତି ଆଉ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।